गोटे रियल स्टोरी गोटे बंधु आउ जे बंधु पाई सारा जीवन ही साथी रही पारे सेटा ए स्टोरी माध्यम रे आमे दर्शक मानक पाखरे पहुंचेबू। प्रोड्यूसर अछंती चुमकी मैडम ममता मैडम बहुत बहुत धन्यवाद मैम को। डायरेक्टर जी आमर अछंती बाबू सर बहुत बहुत धन्यवाद देवी जेहेतु मते ए कैरेक्टर पाई योग्य भाबिथिवारु मु एती अनुरोध करबी दर्शक मानकु बहुत सारा भल पाइबा ब्लेसिंग हमकु दियंतु एमती नुवा नुवा स्टोरी आपन मान पाखरे आमे पहुंचौ। ଆଜି ଏକ ସୁନ୍ଦର କାହାଣୀ ସାଥୀ ତୁମର ଜନ୍ମ ଜନ୍ମର ଯେ ଶୁଭ ମୁହୂର୍ତ୍ତ ହେଲା ଥ୍ରୀ ଜେନ୍ ପ୍ରଡ଼କ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଛି ଯେ ଏକ ସୁନ୍ଦର କାହାଣୀ ରହିଛି କେମିତି ଗୋଟେ ବନ୍ଧୁତା କେମିତି ସରେ ନାହିଁ ହୁଏତ ସେଇଟା ଗୋଟେ ଦିନର ନୁହଁ ହୁଏତ ଗୋଟେ ଜନ୍ମର ବି ନୁହଁ ସେଇଟା ଜନ୍ମ ଜନ୍ମର ଗୋଟେ ବନ୍ଧୁତା ଥାଏ ତାକୁ ନେଇକି ଗୋଟେ କାହାଣୀ କରାଯାଇଛି। ଆଉ ଯେଉଁ କାହାଣୀ ଯେ ପ୍ରଯୋଜକ ଅଛନ୍ତି ଯେ ମୋର ଚୁମ୍କି ମ୍ୟାଡ଼ାମ୍ ଆଉ ମମତା ମ୍ୟାଡ଼ାମ୍ ପ୍ରଯୋଜକ ଅଛନ୍ତି ତା ସହିତ ଗୀତକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଯେ ଜୟଦେବ ଭାଇ ଲେଖିଛନ୍ତି ମୋର ବଡ଼ ଭାଇ ଜୟଦେବ ଭାଇ ତାକୁ ମ୍ୟୁଜିକ୍ ଦେଇଛନ୍ତି। ଆଜି ଯେଉଁ ଟେଲିଫିଲ୍ମ ଶୁଭ ମୁହୂର୍ତ୍ତ ହେଲା ସାଥୀ ତୁ ମୋର ଜନ୍ମ ଜନ୍ମର ବର୍ତ୍ତମାନ ପ୍ୟାଣ୍ଡେମିକ୍ ଟାଇମ୍ରେ ଯେଉଁଭଳିଆ ପରିସ୍ଥିତି ହେଉଛି କେହି ନିଜ ପର ସ୍ୱାମୀ ସ୍ତ୍ରୀ ପୁଅ ଝିଅ କିଛି ମାନୁନାହାନ୍ତି ମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆଉ ଜଣଙ୍କୁ ମଧ୍ୟ ବଳି ଦେଇ ଦେଉଛନ୍ତି କିନ୍ତୁ ଏଇ ଗଳ୍ପ ମାଧ୍ୟମରେ ଆମେ ସମାଜକୁ ଦେଖାଉଛୁ ଯେ କେମିତି ପରସ୍ପର ଭିତରେ ବନ୍ଧୁତ୍ୱ ଆଉ ସ୍ନେହ ସହାନୁଭୂତି ଏହି ଭିତରେ ରହିକରି ଆମେ କେମିତି ଆମର ସମ୍ପର୍କକୁ ଆଗକୁ ବଢ଼ଉଛୁ ଏବଂ ଚଳୁଛୁ ଆଉ ଯଦି ସମ୍ପର୍କ ଭାଙ୍ଗେ ମଣିଷର ଜୀବନ ମଧ୍ୟ ଚାଲିଯାଏ ତେଣୁକରି ତା ପାଇଁ କେହି କାହାକୁ ମାରିବା ଦରକାର ନାହିଁ। ସମ୍ପର୍କ ତିଆରି କରିବାଟା ବହୁତ ବଡ଼ ଜିନିଷ ଆଉ ସମ୍ପର୍କକୁ ସ୍ଥିର ଧରି ରଖି ମେଣ୍ଟେନ୍ କରିବାଟା ତାଠୁ ବଡ଼ ଜିନିଷ କିନ୍ତୁ ସେଇ ଜିନିଷ ଉପରେ ବେସ୍ ହେଇକରି ହେଇଛି। ଆଗକୁ ମଧ୍ୟ ଥ୍ରିଲିଂ ଅଛି ମ୍ୟୁଜିକ୍ ଅଛି ଡ୍ୟାନ୍ସ ଅଛି ବହୁତ କିଛି ଅଛି ତେଣୁକରି କମ୍ପ୍ଲିଟ୍ ହେଲା ପରେ ଏଇଟା ତ ଜଷ୍ଟ ଶୁଭ ମୁହୂର୍ତ୍ତ ତା'ର ହେଲା ବାକି କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ ବହୁତ ରୁଚିକର ମଧ୍ୟ। ଆମେ ସାଥୀ ତୁମର ଜନ୍ମ ଜନ୍ମର ଏ କଥା ହେଲା ଆସିଲା ବେଳକୁ ଆମେ ପ୍ରଥମେ ଗୋଟେ ଭାବୁ ରୋମାଣ୍ଟିକ୍ ସେନ୍ସ ସମସ୍ତେ କହିବେ ନାହିଁ ନାହିଁ ସାଥୀ ତୁମର ଜନ୍ମ ଜନ୍ମ ଗୋଟେ ରୋମାଣ୍ଟିକ୍ ସେନ୍ସ ଏବଂ ଏଠି ପ୍ରେମିକ ପ୍ରେମିକାମାନଙ୍କର ଭିତରେ ଗୋଟେ ବାର୍ତ୍ତାଳାପ ଥିବ କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏ ଷ୍ଟୋରିରେ ଜମା ଆମର ରୋମାଣ୍ଟିକ୍ ସଙ୍ଗ କହିଲେ ଏଥିରେ ବିଚ୍ୟୁତି ପଡ଼ିଛି। ସାଥୀ ତୁମର ଜନ୍ମ ଜନ୍ମର ଦୁଇ ବନ୍ଧୁଙ୍କ କଥା ତେଣୁ ଏଠି ଆମେ ସଙ୍ଗୀତକୁ ଯେତେବେଳେ ବାବୁବାବୁ ମୋତେ କହିଲେ ଭାଇ ଆମେ ଏଠି ସଙ୍ଗୀତକୁ ଟିକିଏ ପରିବର୍ତ୍ତନ କରିବା ଏଠି ସାଥୀ ତୁମର ଜନ୍ମ ଜନ୍ମର ମାନେ ବନ୍ଧୁତା ଭିତରେ କେମିତି ସମ୍ପର୍କ ଅଛି ତାକୁ ଦେଖାଇବା ପାଇଁ ତେଣୁ ଏ ଗୀତ ଏଥିରେ ଆମେ ଯାହା ବି ଦେଇଛୁ ଟିକିଏ ସମସ୍ତଙ୍କଠାରୁ ଭିନ୍ନ ହୋଇଛି ବହୁତ ଅଲଗା ବି ହୋଇଛି। ଜନ୍ମ ଜନ୍ମ ସାଥୀଟି ମାନେ ଗୋଟେ ବନ୍ଧୁ ହିସାବରେ ବନ୍ଧୁର ଉପରେ କାହାଣୀଟି ହୋଇଛି ସାଙ୍ଗ ଯିଏକି ଶ୍ମଶାନ ଯାଏ ସେ ହେଉଛି ସାଙ୍ଗ ଦେଖିବା ତା ଭିତର କାହାଣୀ ତା ଭିତର ଅନ୍ୟ କିଛି କ'ଣ ଅଛି ଘଟଣା ସେସବୁ ଆଗକୁ ଆସିବ ସସ୍ପେନ୍ସ ଆପଣମାନଙ୍କ ପାଇଁ।